ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରାପାର୍ଟିର କେଉଁ ସ୍ଥାନରେ କେଉଁ ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଷଷ୍ଠ କ୍ୟାମ୍ପ ସ୍ଥାନ ଆଠଗଡ଼ କଟକ ପ୍ରଥମ ରଜନୀ ଆଜିର ନାଟକ। ସେ ଅଧରାତିର ସାଥୀ ସେ ଅଧରାତିର ସାଥୀ ସେ ଅଧରାତିର ସାଥୀ। ଯାତ୍ରାବାର୍ତ୍ତା କୋଣାର୍କ ଗଣନାଟ୍ୟ ପଞ୍ଚମ କ୍ୟାମ୍ପ ସ୍ଥାନ ବାଲୁଗାଁ ତାଲଚେର ଅନୁଗୁଳ ଦ୍ୱିତୀୟ ରଜନୀ ଆଜିର ନାଟକ। ସେଇ ଗୋଟିଏ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଚତୁର୍ଥ କ୍ୟାମ୍ପ ସ୍ଥାନ କନ୍ତୁର ପର୍ଜଙ୍ଗ ଢେଙ୍କାନାଳ ପଞ୍ଚମ ରଜନୀ ଆଜିର ନାଟକ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଚତୁର୍ଥ କ୍ୟାମ୍ପ ସ୍ଥାନ ଲକ୍ଷ୍ମୀସାଗର ଭୁବନେଶ୍ୱର ଷଷ୍ଠ ରଜନୀ ଆଜିର ନାଟକ। ଯାତ୍ରା ଇନ୍ଦ୍ରଭୁବନ ଚତୁର୍ଥ କ୍ୟାମ୍ପ ସ୍ଥାନ ମନୋହରପୁର ଡୁବୁରୀ ଯାଜପୁର ପଞ୍ଚମ ରଜନୀ ଆଜିର ନାଟକ। ଅପେରା ସାଇ ସମ୍ରାଟ ଚତୁର୍ଥ କ୍ୟାମ୍ପ ସ୍ଥାନ ଛେଣ୍ଡିପଦା ଅନୁଗୁଳ ପଞ୍ଚମ ରଜନୀ ଆଜିର ନାଟକ। ଅପେରା ସୂର୍ଯ୍ୟ ମନ୍ଦିର ପଞ୍ଚମ କ୍ୟାମ୍ପ ସ୍ଥାନ ଦୁର୍ଗାପଡ଼ିଆ ଅନୁଗୁଳ ତୃତୀୟ ରଜନୀ ଆଜିର ନାଟକ। ଚତୁର୍ଥ କ୍ୟାମ୍ପ ସ୍ଥାନ ସରବେରଣୀ ପର୍ଜଙ୍ଗ ଢେଙ୍କାନାଳ ପ୍ରଥମ ରଜନୀ ଆଜିର ନାଟକ। ଯାତ୍ରା ସ୍ୱପ୍ନ ମହଲ ଚତୁର୍ଥ କ୍ୟାମ୍ପ ସ୍ଥାନ ପିତିରି ପର୍ଜଙ୍ଗ ଢେଙ୍କାନାଳ ପ୍ରଥମ ରଜନୀ ଆଜିର ନାଟକ। ଯାତ୍ରା ସ୍ୱର୍ଣ୍ଣ ମହଲ ତୃତୀୟ କ୍ୟାମ୍ପ ସ୍ଥାନ ମୁକ୍ତାପସି ପର୍ଜଙ୍ଗ ଢେଙ୍କାନାଳ ପଞ୍ଚମ ରଜନୀ ଆଜିର ନାଟକ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ତୃତୀୟ କ୍ୟାମ୍ପ ସ୍ଥାନ ଗୋଡ଼ିପାଟନା ମଦନପୁର କେନ୍ଦୁଝର ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ରଙ୍ଗମହଲ ତୃତୀୟ କ୍ୟାମ୍ପ ସ୍ଥାନ ବାରିହାପୁର ପର୍ଜଙ୍ଗ ଢେଙ୍କାନାଳ ପ୍ରଥମ ରଜନୀ ଆଜିର ନାଟକ। ଚକୋଲେଟ୍ ରଙ୍ଗମଞ୍ଚ ତୃତୀୟ କ୍ୟାମ୍ପ ସ୍ଥାନ ବୁଲୁଅ ଜିରାଳ ଢେଙ୍କାନାଳ ପ୍ରଥମ ରଜନୀ ଆଜିର ନାଟକ। ଧଉଳି ଗଣନାଟ୍ୟ ତୃତୀୟ କ୍ୟାମ୍ପ ସ୍ଥାନ ଗଣ୍ଡିଆ ଢେଙ୍କାନାଳ ପ୍ରଥମ ରଜନୀ ଆଜିର ନାଟକ।
ଯାତ୍ରା ଦୁର୍ଗା ମନ୍ଦିର। ଦ୍ୱିତୀୟ କ୍ୟାମ୍ପ ସ୍ଥାନ ଭୁବନ ଢେଙ୍କାନାଳ। ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ରାଜନନ୍ଦିନୀ। ତୃତୀୟ କ୍ୟାମ୍ପ ସ୍ଥାନ ଖଜୁରିଆ କଟା ଢେଙ୍କାନାଳ। ପ୍ରଥମ ରଜନୀ ଆଜିର ନାଟକ। ଦୁର୍ଗାଶ୍ରୀ ଗଣନାଟ୍ୟ। ପ୍ରଥମ କ୍ୟାମ୍ପ ସ୍ଥାନ ବୁଢ଼ା କେନ୍ଦୁଆ ଛତିଆ ଯାଜପୁର। ଶେଷ ରଜନୀ ଆଜିର ନାଟକ। ଓମ୍ ଶ୍ରୀ ବାଘାଜତୀ ଲୋକନାଟ୍ୟ। ଦ୍ୱିତୀୟ କ୍ୟାମ୍ପ ସ୍ଥାନ ବାରଙ୍ଗ କଟକ। ପ୍ରଥମ ରଜନୀ ଆଜିର ନାଟକ। ଯାତ୍ରା ମୌଡ଼ମଣି ଗୌରୀ ଗଣନାଟ୍ୟ। ଦ୍ୱିତୀୟ କ୍ୟାମ୍ପ ସ୍ଥାନ ରାଜଗୋଲାପୁର ସୁକିନ୍ଦା ଯାଜପୁର। ପ୍ରଥମ ରଜନୀ ଆଜିର ନାଟକ। ଅଶୋକ ସମ୍ରାଟ। ପ୍ରଥମ କ୍ୟାମ୍ପ ସ୍ଥାନ ସାଲିଆସାହି ଭୁବନେଶ୍ୱର। ଷଷ୍ଠ ରଜନୀ ଆଜିର ନାଟକ।